ବୌଦ୍ଧ ଜିଲ୍ଲା ଶୁଣ୍ଢିପଦର ଗ୍ରାମ ପଞ୍ଚାୟତ ଧୁଙ୍ଗିଆପଦର ଗ୍ରାମର ଶ୍ରମିକ ଶଶିଧର ମହାନନ୍ଦିଆ ସୋନପୁରରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ ଛାତ ତଳେ ଚାପି ହୋଇ ମୃତ ହୋଇଯିବା ଘଟଣା 24 ଘଣ୍ଟାରୁ ଅଧିକ ସମୟ ବିତିଯାଇଛି। ମାତ୍ର ଶବ ବ୍ୟବଚ୍ଛେଦ ହୋଇନି ଓ ଜିଲ୍ଲା ପ୍ରଶାସନ କିମ୍ବା କୌଣସି ବିଭାଗୀୟ ଅଧିକାରୀ ମୃତକଙ୍କ ପାଖରେ ପହଞ୍ଚି ସହାୟତାର ଦୂର କଥା, ଟିକେ ଆଶ୍ୱାସନା ମଧ୍ୟ ଜଣାଇ ପାରିନଥିବା କହି କୋହଭରା କଣ୍ଠରେ ମୃତକଙ୍କ ପୁତୁରା ପ୍ରତିକ୍ରିୟା ରଖିଛନ୍ତି। କେହି ତ ନାଇଁ। ଆମେ ବୌଦ୍ଧ ଜିଲ୍ଲାରୁ ସୋନପୁର ସହରକେ କାମ କରବା ଲାଗି ଆସିଥିଲୁ। ଆଉ ଏନେ ଜଣଙ୍କର ଘର ଭାଙ୍ଗଲା ବେଲକେ ଛାତ ମାଡ଼ି ଗଲା, ଏନ୍ତା ବେହୋସ ହେଇ ପଡ଼ିଲେ। ସେନୁ କାକାକୁ ତୁରନ୍ତ ହସ୍ପିଟାଲ ଆଣିଲାକେ ହସ୍ପିଟାଲରେ ତାଙ୍କର ମୃତ ଘୋଷଣା କରାଗଲା। ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ଦେଖା କରିନାହାନ୍ତି, ମିଳିନାହିଁ। ପୌର ପରିଷଦର ବାରମ୍ବାର ନୋଟିସ୍ ସତ୍ତ୍ୱେ ଯଦି ଘର ଭଙ୍ଗା ନାଇଁ ଗଲା, ତ ତାହାକେ କାଣା କରବାର କଥା କି ପୌର ପରିଷଦ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ମାଜିଷ୍ଟ୍ରେଟ୍ ଡେପୁଟ ହେଇକରି ସେ ଘରକେ ଭାଙ୍ଗବାର କଥା। ଯେନ୍ ଷ୍ଟିପୁଲେଟେଡ୍ ଟାଇମ୍ ଦିଆଯାଇଥିଲା, ସେ ଭିତରେ ଯଦି ଭଙ୍ଗା ନାଇଁ ଗଲା, ତାରପରେ ନିଜେ ପ୍ରଶାସନ ମାଜିଷ୍ଟ୍ରେଟ୍ର ଉପସ୍ଥିତିରେ ସେ ଘର ଭାଙ୍ଗବାର କଥା। ଯଦି ସେ କାମଟା କରାଯାଇଥାନ୍ତା, ଆଜି ଜଣଙ୍କର ଜୀବନ ଚାଲି ନେଇ ଯାଇଥାନ୍ତା। ତ ଆଜି ଜଣେ ମରିଗଲା ପରେ ବି ଆଜି ପୌର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଆସିକରି ତାର ହାଲଚାଲ ବି ବୁଝିବାର ଲାଗି କେହି ବି ଜଣେ ବି ନାଇଁ ଆସି। ଏବଂ ଆଜି ଡେଡ୍ ବଡିଟା 2 ଦିନ ହେଲା ପଡ଼ିକରି ରହିଯାଇଛି। ତ 2 ଦିନ ପଡ଼ିଲା ପରେ ବି କାହାରି ଚିନ୍ତା ନାହିଁ। ସେ ଡେଡ୍ ବଡିଟା କେମିତି କରି ପିଏମ୍ ହେଇକରି ଘରକେ ଯିବା, ସେଟା ବି ଚିନ୍ତା ନାହିଁ। ତରବରିଆ ଭାବରେ ଘର ଭାଙ୍ଗବାର ଲାଗି ଯେତେବେଳେ ମାଲିକକୁ କୁହାଯାଇଛି, ଆମେ ଯାହା ଖବର ନେଲୁ ଯେ ସେ ମୁଲେଇ ଦେଇକିରି ତାମାନେ ଘରଟା ଶୀଘ୍ର ଭାଙ୍ଗବାର ଲାଗି ସେ ଚେଷ୍ଟା କଲେ, ଯାହାର ଫଳରେ କି ସେ ଜାଗାରେ ଶ୍ରମିକ ଜଣଙ୍କର ମୃତ୍ୟୁ ହେଇଗଲା। ଆଜି ତାର ଛୁଆ ପିଲା, ପରିବାର ବର୍ଗ ସମସ୍ତେ ଅନାଥ ହେଇଗଲେ। ଏବଂ ସେଥିର୍ଲାଗି ଦାୟୀ କିଏ ରହିବା ଯେ ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ଜଣଙ୍କର ଜୀବନ ଚାଲିଗଲା। ଆଉ ତେଣୁକରି ଆମେ ସେ ସବୁଥିର ଲାଗି ଦାବି କରୁଛୁ ଯେ ଯେନ୍ମାନେ ଏଥିରେ ଦୋଷୀ ଅଛନ୍ ଏବଂ ଦାୟୀ ଅଛନ୍, ନିଜର ଅପାରଗତା ଯାହାର ରହିଛି, ତାର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା ଏବଂ ଯେ ଆଜି ମରିଯାଇଛି, ତାର ପରିବାରକେ ଉଚିତ କ୍ଷତିପୂରଣ ଦେବାର କଥା। ଏବଂ ଏଭଳିଆ ନେଗ୍ଲିଜେନ୍ସ ହେଉଥିବାରୁ ଏଇଟା ଆମର ଜିଲ୍ଲା ସଦର ମହକୁମାରେ ଏଇଟା ପ୍ରକୃତରେ ଗୋଟେ ଦୁଃଖଦ ଘଟଣା ଏବଂ ଏହାକୁ ଆମେ ସହଜରେ ଗ୍ରହଣ କରିପାରୁନାହିଁ କିମ୍ବା ପବ୍ଲିକ ବି ଗ୍ରହଣ କରିପାରୁନାହାନ୍ତି। ତେଣୁକରି ଆମେ ଦାବି କରୁଛୁ ଯେ ଉଚିତ ପଦକ୍ଷେପ ନିଆଯାଉ। ପୂର୍ବତନ ବିଧାୟକ ବିନୋଦ ପାତ୍ର ମଧ୍ୟ ପୌର ପ୍ରଶାସନର ଅବହେଳା ଯୋଗୁଁ ଏ ଦୁଃଖଦ ଘଟଣା ଘଟିଥିବା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସମାଜସେବୀ ସରୋଜ ପ୍ରଧାନ ମଧ୍ୟ ଜିଲ୍ଲା ପ୍ରଶାସନ ଅବହେଳା ଓ ମୃତକ ପରିବାରକୁ ସହାୟତା ରାଶି ଘୋଷଣା କରାଯାଉ କହି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ବୌଦ୍ଧ ଜିଲ୍ଲା ଧୁଙ୍ଗିଆପଦର ଗାଁର ଶଶିଧର ମହାନନ୍ଦିଆ ନାମକ ଏକ ଯୁବକ ବୌଦ୍ଧ ଜିଲ୍ଲାରେ କାମ ନେଇ ପାଇକିରି ସୋନପୁର ମ୍ୟୁନିସିପାଲିଟି ଅଞ୍ଚଳକେ ସେ କାମ କରି ଆଇସି। ସେ କାମ କରୁଥିଲା, ଛାତ ପଡ଼ିକିରି ସେ ଲୋକଟା ମରିଗଲା। ପୌର ପ୍ରଶାସନ, ଜିଲ୍ଲା ଶ୍ରମ ଅଧିକାରୀ କିମ୍ବା କୌଣସି ସରକାରୀ ଅଧିକାରୀ ତାର ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ତାର ପୋଷ୍ଟମର୍ଟମ କାର୍ଯ୍ୟ ବିଳମ୍ବ ହେଲାନ। ସେ ଲୋକକେ କେମିତି ସରକାରୀ ସାହାଯ୍ୟ କଲେ ତାର ପରିବାର ଆଗାମୀ ଦିନରେ ଉପକୃତ ହେବେ, ଏଇ ଜିନିଷଟା ଆମର ତରଫରୁ ଆମେ ଦାବି କରୁ। ସୋନପୁରରୁ ଭାସ୍କର ଦାସଙ୍କ ରିପୋର୍ଟ, ଏଟିଭି ଓଡ଼ିଶା।